ଆପଣ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ସରୋଜ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ନୂଆ ଅଧ୍ୟାୟ ଧର୍ମର ଜୟ ୱିଥ୍ ଧର୍ମେନ୍ଦ୍ର ପ୍ରଧାନ। ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ, ସୁରକ୍ଷିତ ଥିବେ ଓ ବହୁତ ଭଲରେ ଥିବେ। ଆପଣମାନେ ଯେମିତି ଜାଣିଛନ୍ତି ଯେ ଓଡ଼ିଶାରେ ଯେଉଁ ପରିବର୍ତ୍ତନ ଧାରା ବହିଲା ନା, 2024 ମସିହା ଇଲେକ୍ସନରେ ଯେଉଁ ପରିବର୍ତ୍ତନ ଧାରା ଆସିଲା, ସେଇ ପରିବର୍ତ୍ତନ ଧାରା ଏକଛତ୍ରବାଦ ଶାସନ, 25 ବର୍ଷର ଏକଛତ୍ରବାଦ ଶାସନକୁ ମାଟିରେ ମିଶାଇ ନେଇ ବଙ୍ଗୋପସାଗରରେ ଡୁବେଇ ଦେଲା। ଏଇ ଯେଉଁ ପରିବର୍ତ୍ତନ ଧାରା ସୃଷ୍ଟି କରିବାରେ ଯେଉଁ କିଛି ଲୋକଙ୍କର ପ୍ରମୁଖ ଭୂମିକା ଥିଲା ନା, ତାଙ୍କ ମଧ୍ୟରେ ଅନ୍ୟତମ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ ବା ଆମ ପ୍ରିୟର ମୁକୁ ଭାଇ। ତାଙ୍କ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି। ତାଙ୍କ ବିଷୟରେ ଆଗରୁ ବହୁତ ଅପପ୍ରଚାର ହେଉଥିଲା, ବହୁତ ଜିନିଷ କୁହାହେଉଥିଲା। ସେ ଓଡ଼ିଶାରୁ ଇଲେକ୍ସନ୍ ଲଢ଼ି ନାହାନ୍ତି କାହିଁକି? ସେ କାହିଁକି ଓଡ଼ିଶାରୁ ଇଲେକ୍ସନ୍ ଲଢ଼ୁନାହାନ୍ତି? ସେ ଓଡ଼ିଶାରେ ବିଜେପିର ଫେସ୍, କିନ୍ତୁ ଓଡ଼ିଶାରୁ ସେ କାହିଁକି ଇଲେକ୍ସନ୍ ଲଢ଼ୁନାହାନ୍ତି? ଇଲେକ୍ସନ୍ କାଳେ ଓଡ଼ିଶାରୁ ଇଲେକ୍ସନ୍ ଲଢ଼ିଲେ ସେ ହାରିଯିବେ, ସେଇଥିପାଇଁ ସେ ବାହାରୁ ଇଲେକ୍ସନ୍ ଲଢ଼ିକି ମନ୍ତ୍ରୀ ହେଉଛନ୍ତି। ଓଡ଼ିଶାରୁ ସେ ଇଲେକ୍ସନ୍ ଲଢ଼ିକି ହାରିଯିବେ, ବିରୋଧୀମାନେ ସେ ଜିନିଷ କହୁଥିଲେ। କିନ୍ତୁ ବର୍ତ୍ତମାନ ସେ ଜିନିଷ କ'ଣ ନା ସାଫ୍ ହେଇଯାଇଛି। ସେ ଓଡ଼ିଶାରୁ ଇଲେକ୍ସନ୍ ଲଢ଼ିଛନ୍ତି, ବହୁତ ମାତ୍ରା ଜିତିଛନ୍ତି ଓ ଓଡ଼ିଶାରେ ସେ ଯେତେବେଳେ ଇଲେକ୍ସନ୍ ଲଢ଼ିଲେ ନା, ବିଜେଡ଼ି ପୁରା ଧରାଶାୟୀ ହୋଇଗଲା ଓ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ହେଇଛି। ଆଉ ସେଇଟା ହେଉଛି ତାଙ୍କର ପ୍ରତିଭା। ଯେଉଁ ବିରୋଧୀମାନେ କହୁଥିଲେ ନା, ଆଜି ତାଙ୍କର ପାଟି ଚୁପ୍। ଆଜି ଆମେ ସେଇ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଷୟରେ ଜାଣିବା, ଯିଏକି ଓଡ଼ିଶାରେ ବିଜେପିର ମୁଖ୍ୟ ଫେସ୍ ବା ଓଡ଼ିଶାର ବିଜେପିକୁ ଉପରକୁ ଉଠାଇବାରେ ଓ ସରକାର କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ତାଙ୍କ ବିଷୟରେ ମୁଁ ଟିକେ ପ୍ରଥମେ ତାଙ୍କର ପାରିବାରିକ ଜୀବନ, ତାଙ୍କ ରାଜନୈତିକ କ୍ୟାରିୟର, ତାପରେ ତାଙ୍କର ଓଡ଼ିଶା ଓ ଭାରତ ସରକାର ତାଙ୍କ ଯେଉଁ କାମ, ସେଇ ବିଷୟରେ ଗୋଟି ଗୋଟି କରିକି ଆପଣ ସମସ୍ତଙ୍କୁ କହିବି। ଆପଣ ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please like, share and subscribe our channel. କାହିଁକିନା ଆମର ଯେଉଁ ମିଶନ ଅଛି, 4.5 କୋଟି ଓଡ଼ିଆଙ୍କ ପାଖେ ଆମର ଯେଉଁ ସୁନାର ଓଡ଼ିଶା ବନେଇବା ଯେଉଁ ମିଶନ ଅଛି, ସେଇଟା କେମିତି ହେଇପାରିବ? ମୋର ମେସେଜକୁ ଆପଣମାନେ ସମସ୍ତେ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ, ଯାହାଫଳରେ ଲୋକମାନେ ଯେଉଁ କମନ୍ ମ୍ୟାନ୍ର ଗୋଟେ ଭଏସ୍, ଗୋଟେ ଭଏସ୍ ଅଫ୍ କମନ୍ ମ୍ୟାନ୍ ଜାଣିପାରିବେ, ଗୋଟେ ପ୍ରକୃତ ଓଡ଼ିଆ କ'ଣ ଚାହୁଁଛି ଆଉ ଓଡ଼ିଆର ହୃଦୟରେ କ'ଣ ଅଛି ସେଇଟା ଜାଣିପାରିବେ, ଯାହାଫଳରେ କି ଆମେ ନିଜକୁ ପରିବର୍ତ୍ତନ କରିପାରିବା ଓ ଓଡ଼ିଶାରେ ସୁନାର ଓଡ଼ିଶା ବନେଇ ପାରିବା। ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମ ଆପଣ ଜାଣିଥିବେ, ମଧ୍ୟ ଓଡ଼ିଶାର ଗୋଟିଏ ଡିଷ୍ଟ୍ରିକ୍ଟ ଅଛି ଅନୁଗୁଳ, ଯିଏକି ପୂର୍ବରୁ ଅନଡିଭାଇଡେଡ଼ ଢେଙ୍କାନାଳ ଥିଲା, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଥିଲା, ତାଠୁ ଭାଙ୍ଗିକି ଅନୁଗୁଳ ହେଇଛି। ସେ ଅନୁଗୁଳ ଗୋଟେ ଜାଗା ଅଛି ତାଲଚେର। ତାଲଚେରକୁ କେବଳ ଓଡ଼ିଶାରେ ନୁହଁ, ସାରା ବିଶ୍ୱରେ, ସାରା ଭାରତରେ ଲୋକ ଜାଣିଛନ୍ତି, କାହିଁକିନା ସେ କୋଇଲା ଖଣି ପାଇଁ ପ୍ରସିଦ୍ଧ। ଓଡ଼ିଶାରେ ପାଖାପାଖି 25% କୋଇଲା ଅଛି ସମଗ୍ର ଦେଶର, ଆଉ ତାଲଚେର ସେ ମଧ୍ୟରୁ ଗୋଟେ ପ୍ରମୁଖ ଜାଗା ଓଡ଼ିଶାର ଯେଉଁଠିକି କୋଇଲାର ଭଣ୍ଡାର ଅଛି। ଆଉ ସେ କୋଇଲାର ସହର, କଳାହୀରାର ସହରରେ ତାଙ୍କ ଜନ୍ମ। ଆଉ ତାଙ୍କର ଜନ୍ମ, ତାଙ୍କର ଯେ ପିତା ଥିଲେ ନା ଦେବେନ୍ଦ୍ର ପ୍ରଧାନ, ସେ ମଧ୍ୟ ଭାରତୀୟ ଜନତା ପାର୍ଟିର ଜଣେ ଆକ୍ଟିଭ ମେମ୍ବର ଥିଲେ। ସେ ବାଜପେୟୀଙ୍କର ସରକାରରେ 1999ରୁ 2004 ପର୍ଯ୍ୟନ୍ତ ରାଷ୍ଟ୍ରମନ୍ତ୍ରୀ ହିସାବରେ କାମ କରିଛନ୍ତି ଓ 2004 ମସିହାରେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ସେଇ ଯେଉଁ ବାଗଡୋରଟା ତାଙ୍କ ନିଜ ହାତକୁ ନେଇଥିଲେ। ତାଙ୍କ ବିଷୟରେ କହିଦେବାକୁ ଚାହେଁ, ତାଙ୍କର ଏଜୁକେସନ୍ କ୍ୟାରିୟର ଅନୁସାରେ ସେ ପ୍ରଥମେ ତାଲଚେର ଅଟୋନୋମସ୍ କଲେଜରେ ପଢ଼ିଛନ୍ତି। ଆଉ ସେଇଠୁ ସେ ପଢ଼ିଲା ସମୟରେ ହିଁ ଏବିଭିପି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଜଣେ ଆକ୍ଟିଭ ମେମ୍ବର ଥିଲେ ଓ ଭାରତୀୟ ଯେଉଁ ସନାତନ ଧର୍ମ, ଭାରତୀୟ ସଂସ୍କୃତିକୁ କିପରି ଭାବରେ ବଞ୍ଚେଇ ରଖେ ସେ ସେତେବେଳୁ ସେ ଦୃଢ଼ ପ୍ରୟାସ କରିଆସୁଛନ୍ତି। ତାପରେ ସେ ଉତ୍କଳ ୟୁନିଭର୍ସିଟିରୁ ଆନ୍ଥ୍ରୋପୋଲୋଜିରେ ନିଜର ପଢ଼ାକୁ ଶେଷ କରିଥିଲେ। ତାପରେ ସେ ଯେତେବେଳେ ପଲିଟିକ୍ସକୁ ଆସିଥିଲେ ନା, ସେ ପ୍ରଥମେ ଦେବଗଡ଼ କନଷ୍ଟିଚୁଏନ୍ସିରୁ ଇଲେକ୍ସନ୍ ଲଢ଼ିଥିଲେ 2004 ମସିହାରେ। ପ୍ରଥମେ ସେ ଲଢ଼ିଥିଲେ ଓ ଜିତିକି ଯାଇଥିଲେ କେନ୍ଦ୍ରକୁ। କିନ୍ତୁ ଆପଣମାନେ ଜାଣିଛନ୍ତି, 2004 ମସିହାରେ ଯେତେବେଳେ କି ଆମର ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଗଲା, ୟୁପିଏ ଗଭର୍ଣ୍ଣମେଣ୍ଟ ଆସିଲା, ସେ ସେତେବେଳେ ଦେବଗଡ଼ରୁ ଏମ୍ପି ହିସାବରେ ଥିଲେ। ତାପରେ ସେ ବିଧାନସଭାରେ ଇଲେକ୍ସନ୍ ଲଢ଼ି ନାହାନ୍ତି। ସେ ବିହାର ଓ ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ଥ୍ରୋରେ ମନ୍ତ୍ରୀପଦ ପାଇଛନ୍ତି। ଆଉ ସେ ଓଡ଼ିଶାର ଏଇଭଳି ଜଣେ ବ୍ୟକ୍ତି ଯିଏକି ସେଣ୍ଟ୍ରାଲ ଲେବୁଲକୁ ଯାଇକି ଏତେ ବଡ଼ ପୋଷ୍ଟ, ଯେମିତି କହନ୍ତି ନା ଉଜ୍ଜଳା ମ୍ୟାନ୍, ତାଙ୍କୁ ଉଜ୍ଜଳା ଯୋଜନା ଯଦି ମୋଦିଙ୍କର ବ୍ରେନ୍ ଚାଇଲ୍ଡ ଥିଲା ନା, ତାକୁ ସଫଳ କରିବାରେ ଯଦି କୌଣସି ଲୋକର ମୁଖ୍ୟ ଭୂମିକା ଥିଲା, ସେ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଥିଲେ, ସେହି ସମୟରେ 6 ବର୍ଷ ମଧ୍ୟରେ 80 ଲକ୍ଷରୁ ଅଧିକ ଲୋକମାନଙ୍କୁ ଉଜ୍ଜଳା ଯୋଜନା ସହାୟତାରେ ଗ୍ୟାସ୍ ବା ନ୍ୟାଚୁରାଲ ଗ୍ୟାସ୍ ଦିଆଯାଇଛି। ଆଉ ଯେଉଁ ଜିନିଷ ଗୋଟେ ବହୁତ ବଡ଼ ରେଡିକାଲ ଚେଞ୍ଜ ଆମର ଭାରତରେ ଆସିଥିଲା, ଆଉ ସେଇଥିପାଇଁ ତାଙ୍କୁ ଉଜ୍ଜଳା ମ୍ୟାନ୍ ମଧ୍ୟ କୁହାଯାଏ। ତାପରେ ସେ ମଧ୍ୟ ଶିକ୍ଷାମନ୍ତ୍ରୀ ହିସାବରେ କାମ କରିଛନ୍ତି, ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ସେ କାମ କରିଛନ୍ତି। ଆଉ ବର୍ତ୍ତମାନ ତ ଆପଣ ଦେଖିଲେ 2024 ମସିହାରେ ସେ ସମ୍ବଲପୁରରୁ ଏମ୍ପି ହିସାବରେ ଲଢ଼ିଲେ ଆଉ ବିଜେଡ଼ିର ପ୍ରଣବ ପ୍ରକାଶ ଦାସକୁ ବିପୁଳ ମାତ୍ରାରେ ଭୋଟରେ ହରାଇ ସଂସଦକୁ ଯାଇଛନ୍ତି। ଆଉ ଓଡ଼ିଶାରେ ଯେଉଁ ଏଇପାଗ ବିଜେପିର ବିଜୟ ହୋଇଛି ନା, ତାର ଯଦି କିଏ ଶ୍ରେୟ ମଙ୍ଗ ଦିଆଯିବ, ସିଏ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆପଣମାନେ ସମସ୍ତେ ଜାଣିଛନ୍ତି, ସମସ୍ତେ ଭାବୁଥିଲେ ସେ ମୁଖ୍ୟମନ୍ତ୍ରୀ ହେବେ, କିନ୍ତୁ ସେ ମୁଖ୍ୟମନ୍ତ୍ରୀ ହେବା ପାଇଁ କେବେ ବି ତାଙ୍କର କ'ଣ ନା ଲୋଭ ନଥିଲା। ସେଇଥିପାଇଁ ସେ ସେଣ୍ଟରରେ ରହିକି ଓଡ଼ିଶା ପାଇଁ କାମ କରିବେ। ଆଉ ଆମର ଓଡ଼ିଶାରେ ମୋହନ ମାଝୀ, ମୋହନ ଚରଣ ମାଝୀ, ଯିଏକି ଜଣେ ବହୁତ ଭଲ ଲୋକ, ଗ୍ରାଉଣ୍ଡରୁ ଆସିଥିବା ଲୋକ, ତାଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା ଆଉ ତାକୁ ସମସ୍ତେ ଆମେ ସପୋର୍ଟ କରୁଛୁ। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବହୁତ ଅତ୍ୟନ୍ତ ଖୁସି ହେବେ। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ଯେଉଁ ବିଜୟ ହେଇଛି ନା, ଯେଉଁ ତାମିଲ ଶାସନର ଅନ୍ତ ଘଟିଲା, ଓଡ଼ିଶା ଯେଉଁ ତାମିଲ ଅଫିସର ଅଛି ଅନ୍ତ ଘଟିଲା, ସେଇ ଯେଉଁ ତାର ତାବୁତରେ ମୁଖ୍ୟ ଯେଉଁ କଣ୍ଟା ବାଡ଼େଇଛନ୍ତି ନା, ସେ ଧର୍ମେନ୍ଦ୍ର ପ୍ରଧାନ। ଆପଣମାନେ ଯାଇକି ତାଙ୍କ ବିଷୟରେ ଗୁଗୁଲ ସର୍ଚ୍ଚ କରିକି ପଢ଼ିପାରିବେ, ଜାଣିପାରିବେ। ତାଙ୍କର ଘର ହେଉଛି ତାଲଚେର, ଯେଉଁ ଅନୁଗୁଳ ତାଲଚେର ଜାଗା, ସେଇଠି ହେଉଛି ତାଙ୍କ ଘର। ତାଙ୍କର ପତ୍ନୀଙ୍କ ନାମ ହେଉଛି ମୃଦୁଳା ପ୍ରଧାନ ଓ ତାଙ୍କର 2 ଜଣ ମାତ୍ର ସନ୍ତାନ ଅଛନ୍ତି। ତା ସହିତ ସେ ଓଡ଼ିଶାର ପ୍ରମୁଖ ବାସିନ୍ଦା। ସେ ବର୍ତ୍ତମାନ ଦିଲ୍ଲୀରେ ରହୁଛନ୍ତି, କାହିଁକିନା ସେ ମେମ୍ବର ଅଫ୍ ପାର୍ଲାମେଣ୍ଟ ହିସାବରେ ସେଠି ଓଡ଼ିଶାର ଆବାଜକୁ ଉଠେଇ ଲଗାତାର ଭାବରେ ଉଠେଇ ଆସୁଛନ୍ତି। ଆମେମାନେ ଚାହିଁବୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଏଇ ଯେଉଁ ଜୟଯାତ୍ରା ଅଛି ନା, ସେଇଟା ସେମିତି କଣ୍ଟିନ୍ୟୁ ରହୁ। ଆଉ ଓଡ଼ିଶାରେ ଯେଉଁ ବିଜେପି ଯେଉଁ ସରକାର କରିଛି, ଯେଉଁ ଯେଉଁ ଜିନିଷ ଗୁଡ଼ାକ ସେ ଲୋକମାନଙ୍କୁ ବାଦା କରିକି ଆସିଛି ନା, ସେ ଜିନିଷ ପୂରଣ କରୁ, ଯେମିତିକି ଧାନ କୁଇଣ୍ଟାଲ ପ୍ରତି 3100 ଟଙ୍କା କରିବ, ସୁଭଦ୍ରା ଯୋଜନା, ସେଇ ଜିନିଷ ଗୁଡ଼ାକ ସେ ପୂରଣ କରୁ ଓ ଓଡ଼ିଶାବାସୀଙ୍କର ମନ ସେମିତି ଜିଣିକି ରଖିଦେବ। ଆମେମାନେ ସମସ୍ତେ ଆପଣଙ୍କୁ ସପୋର୍ଟ କରୁଛୁ, କାହିଁକିନା ଆପଣ ଓଡ଼ିଶା ଯେଉଁ ପରିବର୍ତ୍ତନ ଆଣିଛନ୍ତି ନା, ଏଇଟା ପ୍ରତି ଓଡ଼ିଆର ହୃଦୟର କଥା ଆପଣ ବୁଝିଛନ୍ତି ଆଉ ପରିବର୍ତ୍ତନ ଆଣିଛନ୍ତି। ଆମେ ଚାହୁଁଛୁ ସେଇ ପରିବର୍ତ୍ତନ ସେଇଭଳି ଧାରା ଲାଗି ରହୁ। ଓଡ଼ିଶାର ସବୁ କ୍ଷେତ୍ରରେ ପରିବର୍ତ୍ତନ, ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ବ୍ୟବସ୍ଥା, ପୋଲିସ ଶାସନ, ସବୁ କ୍ଷେତ୍ରରେ ପରିବର୍ତ୍ତନ ହଉ, ଓଡ଼ିଶା ସୁନାର ଓଡ଼ିଶା ହଉ। ଆମେ ଏଇଟା ଆପଣଙ୍କୁ ଚାହୁଁଛୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।